ତ ଗାଇଜ୍, ଆପଣମାନେ ଜାଣିଥିବେ, ମୁଁ ରିସେଣ୍ଟ ଏବେ ରୋଷ୍ଟ କରିଥିଲି ସୌମ୍ୟ ମୁନି ଅଫିସିଆଲକୁ, I mean Soumya ଭାଇଙ୍କୁ। ସେଥିପାଇଁ ମୋତେ ବହୁତ ଗାଳି ଗୁଲଜ କଲେ ଆଉ ବହୁତ ପିଲା ମଧ୍ୟ କମେଣ୍ଟରେ ବି ଶୋଧିଲେ। ଆଉ ସୌମ୍ୟ ଭାଇ ମଧ୍ୟ ନିଜେ ମୋତେ ତାଙ୍କ ଭିଡ଼ିଓରେ ବହୁତ ଖରାପ କରି କହିଲେ। ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ସୌମ୍ୟ ଭାଇ, ତୁମକୁ ରୋଷ୍ଟ କରିଥିବାରୁ ଦିଲରୁ ମୁଁ ସରି କହୁଛି। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କରିଦେଲି ତୁମକୁ ରୋଷ୍ଟ କରିକି। ମୁଁ ଜାଣିନଥିଲି ତୁମେ ଏଡ଼େ ବଡ଼ ମୁଣ୍ଡି ବୋଲି। ଭୁଲ ହେଇଗଲା, ସରି। ଆଉ ତାଙ୍କ ଫ୍ୟାନ୍ସ ମାନଙ୍କୁ ବି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଦୟାକରି କେହି ମୋତେ କମେଣ୍ଟରେ ଶୋଧନ୍ତୁନି। ମୋତେ ଭାରି ଭୟ ଲାଗୁଛି। କ'ଣ ସେତେବେଳଠୁ ଅନେଇ ବଇଛ, ମୁଁ କିନ୍ତୁ ଏଇଆ କହିବି, ତୁମେ ପୁଣି ଆସି କମେଣ୍ଟରେ କହିବ, ଡରିଗଲା, ହେଇ ଦେଖ, ଦି ୱାରିୟର ଡରିଗଲେ। ସରି କହିବି କେଉଁ ବାଳକୁ ହୁଏ? ମୁଁ କୁଆଡ଼େ ସରି କହିବି? ଉପରକୁ ଅନେଇଥାଅ, କେନ୍ଦୁ ଝଡ଼ିବ, ମୁଁ ସରି କହିବି। କମେଣ୍ଟରେ ଶୋଧିଲ, ଶୋଧିଲ, ସେଠୁ କ'ଣ ହେଇଗଲା? ତାଡ଼ି ହେଇଗଲା। ଭାସିଗଲା ସେଇଠୁ। ଯେମିତି ମୁଁ ଗୋଟେ ୟୁଟ୍ୟୁବର, ମାନେ ଯେମିତି ମୋର ଯେମିତି ଭ୍ୟୁଜ୍ ନଗଲେ ମୋ ଘର ଚଳିବନି। Yeah. Came at 17. ତ ଆପଣମାନେ ଜାଣିଥିବେ, ମୁଁ ରିସେଣ୍ଟ ଏବେ ରୋଷ୍ଟ କରିଥିଲି ସୌମ୍ୟମୁନି ଅଫିସିଆଲଙ୍କ ଉପରେ। ଆଉ ତାକୁ ଦେଖି ଆମ ସୌମ୍ୟ ଭାଇ ସହି ନପାରି ପୁରା ଜଳି ପଡ଼ି, ମାନେ କିଛି କହିପାରିନଥିଲେ। ଆସିକି ଖାଲି ଗୋଟେ ଶସ୍ତା ଧମକ ଦେଇଥିଲେ। ତ ସେ ଉପରେ ବି ଗୋଟେ ଭିଡ଼ିଓ କରିଛି, ଯାଇକି ଚ୍ୟାନେଲ୍ ଦେଖିପାରିବେ। ତ ଓନ୍ଲି 7 ମିନିଟ୍ର ଭିଡ଼ିଓରେ ଭାଇଙ୍କ ପଛପଟୁ ଲଙ୍କା ଧୂଆଁ ଉଠିଥିଲା। ଛାଡ଼, ସିଏ ତ ଯାହା ହେଲେ ହେଲେ, ତାଙ୍କ ଫ୍ୟାନ୍ସ ତଳ ପ୍ଲସ୍ ଉପର। जली ना, तेरी भी जली ना। ତ ଯେଉଁମାନେ ଆଙ୍କୁ ଜାଣିନାହାନ୍ତି, ମାନେ ଯେଉଁମାନେ, ମାନେ ମୋ ଅଡ଼ିଏନ୍ସ ଯେଉଁମାନେ, ଏମାନେ ଜାଣିନାହାନ୍ତି, ତ ମୁଁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ତ ଇଏ ହେଉଛନ୍ତି ଆମ ସୌମ୍ୟ ଭାଇ ଆଉ ଇଏ ହେଉଛନ୍ତି ମୋ ମୁନି ଭାଉଜ। ତ ସୌମ୍ୟ ଭାଇ ହେଉଛନ୍ତି ଆମର ଜଣେ ପ୍ରସିଦ୍ଧ ଡ୍ୟାନ୍ସର, ରିଲ୍ କରନ୍ତି। ତ ସିଏ ରିଲ୍ କରିକି ଭାଉଜଙ୍କୁ ଉଠେଇ ଆଣିଛନ୍ତି। ତ ଉଠେଇ ଆଣିବା ପରେ ରିଲ୍ ଚାଲିଛି ଏବେ, ରିଲ୍ ଆଉ ଗୋଟେ ଭ୍ଲଗ୍। ମୁଁ ଆଙ୍କୁ ରିସେଣ୍ଟ ଭିଡ଼ିଓରେ ରୋଷ୍ଟ କରିଥିଲି। ଆଉ ରୋଷ୍ଟ କରିଥିଲି କ'ଣ ପାଇଁ? ତ ଏମାନଙ୍କଠୁ ସିଧାସଳଖ ଇନ୍ସପାୟାର ହେଉଛନ୍ତି ବହୁତ ପିଲା। ତ ଫାଷ୍ଟ ଆମର ଏ ଭାଇ ଭଲ ପାଇଲେ, ନୋ ଅବଜେକ୍ସନ୍ ଆମର। ତ ପୁଣି ଉଠେଇ ବି ଆଣିଲେ, ଆମର ବି ନୋ ଅବଜେକ୍ସନ୍। ରିଲ୍ କଲେ, ନୋ ଅବଜେକ୍ସନ୍। ବଟ୍ ଏଇଠି ଗୋଟିଏ କଥା, ଏଇ ଯେଉଁ ଉଠେଇ ଆଣିକି ଆଉ କେମିତି ଉଠେଇଲେ, ଆସିକି ଶଳା ଭିଡ଼ିଓରେ ତାଙ୍କ ଲଭ୍ ଷ୍ଟୋରିରେ କହୁଛନ୍ତି। ମାନେ କେମିତି ଉଠେଇଲେ, କେମିତି ନେଲେ, କେମିତି ପ୍ଲାନ୍ କଲେ, ଏଗୁଡ଼ା ସବୁ ତାଙ୍କ ଲଭ୍ ଷ୍ଟୋରିରେ ସେୟାର କରୁଛନ୍ତି। ଏଥିରୁ ଯେଉଁମାନେ ମାନେ ନୂଆ ନୂଆ ସବୁ ଲଭ୍ କରୁଥିବେ ଆଉ ତାଙ୍କ ଘର ଲୋକର କିଛି ଇସ୍ୟୁ ଥିବ ତାଙ୍କ ପାଇଁ, ସେମାନେ କ'ଣ କରିବେ? ଡାଇରେକ୍ଟ ଘର ଲୋକଙ୍କୁ ନ ବୁଝେଇକି ଡାଇରେକ୍ଟ ଫେରାର ହେଇଯିବେ। ଆଉ ଏ ପୁଣି ପୁଣି ପ୍ଲାନ୍ ବି ଦେଉଛନ୍ତି, କେମିତି ନେବ, କ'ଣ କରିବ, ଏଗୁଡ଼ା ସବୁ ତାଙ୍କ ଲଭ୍ ଷ୍ଟୋରିରେ କହିଛନ୍ତି। ଏଥିରୁ ଯେଉଁମାନେ ନୂଆ ନୂଆ ଲଭ୍ କରୁଥିବେ, ଯେଉଁମାନଙ୍କର ଘର ପ୍ରୋବ୍ଲେମ୍ ଥିବ, ସେମାନେ ଘରେ ନ ବୁଝେଇବା ବଦଳରେ କେମିତି ଉଠେଇବେ ସେଇଟା ଭାବିବେ। ତ ତାଙ୍କ ଉପରେ ରୋଷ୍ଟ କରି କ'ଣ ମୁଁ ଏତେ ବଡ଼ ଭୁଲ କରିଦେଲି? ଆଉ ଇଏ ଭାଇ ଯେଉଁ ଟାଇପ୍ର ଭିଡ଼ିଓ କରୁଛନ୍ତି ରିଲ୍ରେ, ମାନେ ଗୋଟେ ଆରେଞ୍ଜ ମ୍ୟାରେଜ୍ କି ମାନେ ଘର ଲୋକଙ୍କର ସ୍ୱ ଇଚ୍ଛାରେ ହେଇଥିବା ମ୍ୟାରେଜ୍ରେ କେବେ ବି ଏମିତି ଭିଡ଼ିଓ କେହି କରିବାକୁ କହିବେନି। ଆଉ ପିଲାମାନେ ପୁରା ଡାଇରେକ୍ଟ ଦେଖୁଛନ୍ତି, ଭାଇ ଉଠେଇ ଆଣିଲେ, ରିଲ୍ସ କଲେ, କିଛି ନୋ ଅବଜେକ୍ସନ୍, କେହି କହିବାକୁ ନାହାନ୍ତି। ଝିଅ ଘର ଲୋକ ତ ନ ମାନେ ରାଜି ନଥିବେ କି କଥାବାର୍ତ୍ତା ହେଉନଥିବ, କେହି କହିବାକୁ ନାହାନ୍ତି। ଯାହା କଲେ ଭାଇ ନୋ ପ୍ରୋବ୍ଲେମ୍। ଆଉ ସେକେଣ୍ଡରେ ପଇସା। ପଇସା ତ ଭାଇ ୟୁଟ୍ୟୁବ୍ କଲେ ପଇସା ଆସିଲା, ପଇସାର ବି ନୋ ପ୍ରୋବ୍ଲେମ୍। ଏଇଠୁ ଡାଇରେକ୍ଟ ସେ ଇନ୍ସପାୟାର ହେବେ କି ଆମେ ବି କାହିଁ ଏମିତି ନ କରିପାରିବୁ? ତ ମୋ ରୋଷ୍ଟର ମୋଟିଭ୍ ଥିଲା ଏଇଆ। କିନ୍ତୁ ତାଙ୍କ ଫ୍ୟାନ୍ସ ମାନେ କ'ଣ କରିବେ? ମୂର୍ଖ ଗୁଡ଼ାକ ଆଉ ଶୋଧୁଛନ୍ତି। କେଉଁମାନେ? ଯେଉଁମାନଙ୍କର ଏମିତି କମ୍ ବୟସରୁ ଭଲ ପାଇବା ଅଛି ଆଉ ଭଲ ପାଇବାରେ ଉଠିଆ ଉଠିଆ, ମାନେ ମେଢ଼ ଉଠିଆ ପ୍ଲାନ୍ରେ ସବୁ ଅଛନ୍ତି। ଆଉ ବେଶୀ ତ ଶୋଧୁଛନ୍ତି ଝିଅ ପିଲାମାନେ। ମାନେ ଶଳା ଓଡ଼ିଶାରେ କ'ଣ ନିବା ନିବି ମାନେ ଏତେ ଅଧିକା? ଆକ୍ଚୁଆଲି ଆଙ୍କ ସବସ୍କ୍ରାଇବର କେଉଁମାନେ? ଯେଉଁମାନେ ଆଙ୍କରି ଭଳିଆ। ମୁଁ ଭାବୁଥିଲି କି ଏଇ ଶଳା ଏକା ନିବା ନିବି, ଆଙ୍କ ସବସ୍କ୍ରାଇବର ବି ସେମିତିଆ। 2 ଲକ୍ଷ ଲୋକ ନିବା ନିବି। ଓ ସରି ସରି ସରି, 2 ଲକ୍ଷ 1। କାହିଁକିନା ଇଏ ବା ଗୋଟେ ବଡ଼ ନିବା ନିବି ତାଙ୍କ ସାଙ୍ଗରେ। ତ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମାନେ ମାନେ ଫାଷ୍ଟ ଗୋଟେ ରୋଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲି। ତାପରେ ପରେ ସୌମ୍ୟ ଭାଇଙ୍କର ଜଳାପଡ଼ା ପରେ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓ ଦେଖିକି ମାନେ ମୋତେ ଯେମିତି ସୌମ୍ୟ ଭାଇ ଦୟା କଲେ। କ'ଣ ଗୋଟେ କମେଣ୍ଟ ଦେଇଛନ୍ତି ଦେଖନ୍ତୁ। ଖାଲି ଗୋଟେ ରିକ୍ୱେଷ୍ଟ କରୁଛି ଭାଇ, ତୁମେ ଯେଉଁ ରୋଷ୍ଟ କରିଥିଲ ଫାଷ୍ଟ, ସେ ଭିଡ଼ିଓଟାର କମେଣ୍ଟ ବାକ୍ସ, ବାକ୍ସ କ'ଣ ଆପଣମାନେ ଜାଣିଛନ୍ତି? ବାକ୍ସ ପୁଣି କ'ଣ? ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक। ବାକ୍ସ ଅଫ୍ ମାରିଦେବେ। ବହୁତ ଶୋଧୁଛନ୍ତି, ଭଲ ଲାଗୁନି ଭାଇ। କ'ଣ ଦୟା ମାନେ ବହୁତ ଶୋଧୁଛନ୍ତି, ମାନେ ବହୁତ ଶୋଧିଲେ କ'ଣଟା ହେଇଗଲା? बॉस, ये सब दोगलापन है। ଚିନ୍ମୟୀ ଦାସ, ହଇରେ ମା। ଆରେ, ଏଇ ଯେଉଁ ଭାଷା ଗୁଡ଼ାକ କହୁନ, ଆଟଲିଷ୍ଟ ଟିକେ ମାଆକୁ ଟିକେ ହେଲେ ସମ୍ମାନ ଦିଅ। तोबा तोबा तोबा, थारा मूड खराब कर दिया। ଚିନ୍ମୟୀ ଦାସ ଦେଖନ୍ତୁ, ଗୋଟେ ଝିଅଟେ ହେଇକି କ'ଣ କମେଣ୍ଟ ଦେଇଛି। ହଇରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତୁ କ'ଣ ଏମିତି ଆଗକୁ ଚୁମା ଚାଟି କରିବୁନି? ହଁ, ମୁଁ କରିବି ଯେ ତମ ଭାଇ ଆଉ ଭାଉଜ ଭଳିଆ ଦେଖେଇ ହେବିନି। ତାପରେ ଗୋଟେ କ'ଣ କହିଛୁ? ଛକା, ହଁ, ରାତି 12ଟାରେ ଆ, ପାଖରେ ବ, କୁତବ ମିନାର ଉପରେ ବସେଇଦେବି, ରାତି ସାରା ବସିଥାଉ। ଆଉ ଯେଉଁ ଭାଷା ଲେଖିଛୁ, ଇନଷ୍ଟାଗ୍ରାମରେ ମେସେଜଟେ କର। ମୋତେ ବହୁତ ଭଲସେ ଶୋଧି ଆସେ। ଆଉ ଇନଷ୍ଟାଗ୍ରାମରେ ମେସେଜ କର, ତୁ ଶୋଧିବୁ, ମୁଁ ଶୋଧିବି, କମ୍ପିଟିସନ୍ ଲାଗିଆ। ତାପରେ ଆଉ ଜଣେ କରିଛନ୍ତି କ'ଣ, ସୌଦାମିନି 5925 ହେଲା। ସେ ଲେଖିଛନ୍ତି, କ'ଣ ପାଇଁ ଏମିତି ହେଉଛି ରେ ଭାଇ? ଭଲ କାମ କିଛି କରେ, ଗରିବ ଲୋକଙ୍କୁ ନେଇ କିଛି ଭିଡ଼ିଓ କରେ, ତୋ ପାଇଁ ସେମାନଙ୍କର ବହୁତ କିଛି ଭଲ ହେବ, କାମରେ ଲାଗିବ। ତୋ ବାପା ମୋ ଭିଡ଼ିଓ ଦେଖିଲେ ବହୁତ ଖୁସି ହେବେ। ଇଏ ଆଜ୍ଞା ହେଉଛନ୍ତି କଜଳପାତିଆ ଭଦ୍ରଲୋକ, ନିଜେ କିଛି କରିପାରିବେନି। ଯିଏ ଗୋଟେ ଯାହା କଲା, ଆଉ ଏଇଟା ଟିକେ କର, ସେଇଟା ଟିକେ କର, ଏଠି ଟିକେ ଚନ୍ଦନ ଟିପା ମାରିଦେ, ସେଠି ଟିକେ କରିଦେ। ଟୁ ରୟ ଶଳା। ଆରେ ଶୁଣ, ଏ ଯେଉଁ ଶୋଧୁନ, ଏଇଟା ମୋତେ କିଛି ଫରକ ପଡ଼ୁନି, ବୁଝିଲ? ତମ ନାଁ ପଢ଼ି ସାରି ସେ ୱାର୍ଡ଼ଟା କହୁଛି, I mean, ଏ ୱାର୍ଡ଼ଟା ତମ ଉପରୁ ଯାଉଛି। ତି ହରପ୍ରିୟା ସାହୁ, ସେ କହିଛନ୍ତି, ଭାଇ, ତୁମେ ସାୟଦ ପଇସା ଦେଉଛ ତାଙ୍କ ଡ୍ରେସ୍ କିଣିବା ପାଇଁ। ଆରେ, ମୁଁ କ'ଣ ତାଙ୍କ ବାପା? ହାଁ, ପଇସା ଦେବି? ତାପରେ ସେଥିପାଇଁ ତାଙ୍କ ଡ୍ରେସିଂ ସେନ୍ସ କହୁଛ, ଆଉ ଟିକେ ତ ନିଜେ କଥାବାର୍ତ୍ତା ହୁଏ, ଡ୍ରେସିଂ ଷ୍ଟାଇଲକୁ ଦେଖ। ହଁ, ମୋତେ ତ କଥା କହି ଆସେନି, ସେଥିପାଇଁ ତୋର ଫାଟିଲା। ଆଉ ମୁହଁକୁ ଟିକେ ଦେଖିଲ, ଦେଖ ଦେଖ, ହରପ୍ରିୟା ସାହୁ, ଦେଖ କିନ୍ତୁ ଫୋନ୍ରେ କଥା ହେଉଛି ଇଏ। ତ ମୁଁ କହିଯିବା ଆମ ସବସ୍କ୍ରାଇବର ମାନେ ଇଏ ଉଠେଇବା, ମେଢ଼ ଉଠେଇବା ପ୍ଲାନ୍ ସବୁ ଅଛନ୍ତି। ଇଏ ମାନେ ଫେରାର ହେବା ଚକ୍କରରେ। ଆରେ, ଆର୍ ଯଦି କିଏ ଘର ଲୋକ ଫର ଲୋକ କିଏ ଦେଖୁଛ, ଟିକେ ଆକୁ ନଜର ରଖିଥା। ହରପ୍ରିୟା ସାହୁ, ଟିକେ ନଜର ରଖିଥା, ହେଲା? କେତେବେଳେ ବି ପଳେଇବ। ଦେଖୁନ, ଫୋନ୍ରେ କଥା ହେଉଛି। ହଁ, ବୟଫ୍ରେଣ୍ଡ ସହ କଥା ହେଉଥିବ। ହଁ, ଆଉ गजब बेइज्जती है। ତାପରେ ଅରମାନ ଏକ୍ସପ୍ରିୟସ୍, ଲାଜ ସରମ ନାହିଁ ଟିକେ? କାହିଁ, ମୁଁ କ'ଣ ତୋ ପେଣ୍ଟ ଖୋଲି ଦେଇଥିଲି ନା କ'ଣ? ଛାଡ଼। ତାପରେ ପାଠଶାଠ ନାହିଁ, ରୋଷ୍ଟ। ପାଠଶାଠ ନାହିଁ, ତୁ କ'ଣ ମୋ ମାଉସୀ ପୁଅ ଭାଇ? ଆସିକି ଦେଖିକି ଯାଇଥିଲୁ ମୋର ପାଠ ପଢ଼ୁଛି କି ନାହିଁ? पैसा बर्बाद, बहन। ରୋଷ୍ଟ, ତାଙ୍କ ପର୍ସନାଲ୍ ଲାଇଫ୍ରେ ତମମାନେ କିଏ ପଶିବାକୁ? ମୁଁ ପଶିଥିଲି? ମୋ ଭିଡ଼ିଓ ଦେଖିଛୁ? ପର୍ସନାଲ୍ ଲାଇଫ୍କୁ ମାନେ ମୁଁ ସେଠି କ'ଣ କହିଛି ସେଠି ଶୁଣିଛୁ? କାନରେ ତ ପଶିଥିବ ଆଉ କିଳା, ଆଉ କାନରେ ପଛପଟେ ଚାରିଆଡ଼େ କିଳା ପଶିଯାଇଛି, ଆଉ କ'ଣ କିଏ ଶୁଣିପାରିବ ନା? ତମମାନେ ସବୁ ବୋପା ପଇସାରେ ଅନଧ୍ୱଂସ କରିକି ଏମିତି ଛତ୍ରା ରୋଷ୍ଟ। ଛତ୍ରା ରୋଷ୍ଟ ମୁଁ କରୁଛି? ସିରିୟସଲି, ମାନେ ମୁଁ ଯଦି ଏଇକା ଛତ୍ରା ହିଁ ଷ୍ଟାର୍ଟ କରିବି, ବିଶ୍ୱାସ କର, ତୋ କାନ, ଆଖି, ନାକ, ପଛ ଚାରିଆଡ଼ୁ ଲୁହ ବାହାରିବ। ତାପରେ କ'ଣ, ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର, ଭଲ କାମ କର, ଏମିତି ବେ କାମ ନୁହେଁ। ଆଉ ଭଲ କାମ କରିବା କହୁଛୁ, ପୁଣି ଆସି ଏମିତିଆ ଭାଷା କହୁଛୁ। ଏଗୁଡ଼ା ଜଣା ପଡ଼ିଗଲା ତୁ କେଡ଼େ ବଡ଼ ଭଦ୍ରଲୋକ। निकल लौड़े, पहली फुर्सत में निकल। ଆଉ ଗୋଟେ କ'ଣ କ'ଣ ମୁଥୁରୀ ଜେନା, ଓ ନାଇଁ ନାଇଁ, କ'ଣ ମଥୁରା ଫଥୁରା ଜେନା କ'ଣ ଗୋଟେ। ହଁ, ସିଏ କହିଛନ୍ତି, ତୁ ତାଙ୍କ ନାଁରେ କହିଲେ ତୋତେ ମାରିଦେଇ ସବୁ ତାଡ଼ି ପକେଇବୁ। ତାପରେ ଆଉ ଗୋଟେ ଆସିଲା ସୁଚିସ୍ମିତା ବେହେରା, ପାଞ୍ଚଟା ଛଅଟା, ଏ ପାଞ୍ଚ ଛଅଟା ଖଣ୍ଡେ କମେଣ୍ଟ କରିଛି। ନନସେନ୍ସ ରାସ୍କେଲି, ଶଳାଟା ଫରେନ୍ରୁ ପଳେଇ ନା କ'ଣ ବା? ତ ହଉ ଛାଡ଼, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତ ସୌମ୍ୟ ଭାଇ, ତ ଯାହା ହେଇଛି, ମୁଁ ବେଶୀ କିଛି କହିବାକୁ ଚାହୁଁନଥିଲି, କିନ୍ତୁ କ'ଣ କରିବା, ତୁମ ଫ୍ୟାନ୍ସ ମାନେ ବାଧ୍ୟ କଲେ।